ବର୍ତ୍ତମାନ ଯାହା ସୂଚନା ମିଳୁଛି ପୁଣି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଚେତାବନୀ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସମଗ୍ର ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନଥିଲେ ସୁଦ୍ଧା ପାଗରେ ପରିବର୍ତ୍ତନ ଘଟିଛି। ଏବେ ଧୀରେ ଧୀରେ ଥଣ୍ଡା କମିବାରେ ଲାଗିଛି। କଟକରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଭବାନୀପାଟଣାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 27.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ପଡ଼ୋଶୀ ରାଜ୍ୟରେ ପାଣିପାଗ ନିୟାମକରେ ପରିବର୍ତ୍ତନ ଯୋଗୁଁ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼, ନୟାଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଛି। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 14 ତାରିଖରେ କେବଳ ଝାରସୁଗୁଡ଼ା ଜିଲ୍ଲା ପାଇଁ ବର୍ଷା ଆଲର୍ଟ ରହିଛି। ଏହାପରେ 15ରୁ 16 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବଲାଙ୍ଗୀର, ମୟୂରଭଞ୍ଜ, ସୋନପୁର, ବରଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାକି ଜିଲ୍ଲାରେ କୌଣସି ବର୍ଷା ସମ୍ଭାବନା ନାହିଁ। ଏହି ସବୁ ଜିଲ୍ଲାରେ ପାଗ ଥଣ୍ଡା ଓ ଶୁଖିଲା ରହିବ। ତେବେ ଜାତୀୟ ପାଣିପାଗ ବିଭାଗ ମୁତାବକ ପଶ୍ଚିମବଙ୍ଗର ସମୁଦ୍ର ଏବେ ଅଶାନ୍ତ ରହିଛି, ଯାହାର ପ୍ରଭାବରେ ଓଡ଼ିଶା ଉପରେ ପଡ଼ିଛି। ଏଠାରେ ସରସ୍ୱତୀ ପୂଜା ବର୍ଷା ଭିଜିବା ସମ୍ଭାବନା ଦେଖାଦେଇଛି। ଓଡ଼ିଶା ସହ ସଂଲଗ୍ନ ଜିଲ୍ଲା ହୋଇଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବି ରହିବ। ଆଜି ସକାଳୁ ଆକାଶରେ କଳା ବାଦଲ ଦେଖିବାକୁ ମିଳିଥିଲା। ମଝିରେ ମଝିରେ ଅଳ୍ପ ଖରା ଦେଖାଯାଉଥିଲେ ସୁଦ୍ଧା ଉତ୍ତର ପଟୁ ଆସୁଥିବା କୋହଲା ଥଣ୍ଡା ପବନ ଜନଜୀବନକୁ ପ୍ରଭାବିତ କରିଛି। ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ଏହା ସହ ବାହାରକୁ ଗଲେ ରେନକୋଟ ସାଥିରେ ରଖିବାକୁ କୁହାଯାଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ଥିଲେ ସେମାନଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ସେପଟେ ବାରମ୍ବାର ପାଗରେ ପରିବର୍ତ୍ତନ ଯୋଗୁଁ ଲୋକ ଅସ୍ତବ୍ୟସ୍ତ ହେଲେଣି। ଥଣ୍ଡା ଛାଡ଼ି ଆସୁଥିବା ବେଳେ ଗ୍ରୀଷ୍ମ ଅପେକ୍ଷାରେ ରହିଛନ୍ତି ଲୋକେ। ବସନ୍ତ ଆଗମନ ପରେ ଲୋକଙ୍କୁ ବର୍ଷା ପରେ ଥଣ୍ଡାରୁ ତ୍ରାହି ମିଳିବାକୁ ଯାଉଛି। କିନ୍ତୁ ପାଣିପାଗ ବିଭାଗର ଅନୁମାନ ସବୁ ଅଙ୍କ ବିଗାଡ଼ି ଦେଉଛି।